Hello friends, welcome to back my channel. ତ ଆଜି ସକାଳୁ ସକାଳୁ ମୁଁ ବାହାରିକି ରେଡ଼ି ହେଇଗଲି। ତ ଆମ ସ୍କୁଲରେ ଆଜି ଗାର୍ଡ଼ିଆନ୍ ମିଟିଂ ଥିଲା। ତ ପିଲାଙ୍କ ଏକ୍ଜାମ୍ ସରିଥିଲା, ତ ତାଙ୍କର ମିଟିଂ ପାଇଁ ଆଜି ଡାକିଥିଲେ। ତ ମୁଁ ରେଡ଼ି ହେଇ ଛିଡ଼ା ହେଇଥିଲା ବେଳେ ଆସି ମାମୁନି ଆସି ପହଞ୍ଚିଗଲା। ତ ମାମୁନିର ମୋର ଆମେ 2 ଜଣ ମିଶିକି ସ୍କୁଲ ଚାଲିଲୁ। ଏଠି ମିଟିଂ ସରିଲା ପରେ ଶେଷରେ ଯାଇ ସାର୍ ଟିଫିନ୍ ନେଇ ଆସିଥିଲେ। ତ ଆମେ ଏଠି ସମସ୍ତେ ମିଶିକି ଏଠି ଟିଫିନ୍ ଖାଉଛୁ। ତା ସହିତ ବି ମଜାମସ୍ତି ହେଲା। ତ ଟିଫିନ୍ ତା ଭିତରେ ବି ଆମର ସରିଗଲା। ଟିଫିନ୍ ସରିଲା ପରେ ସମସ୍ତେ ଘରକୁ ଯିବା ପାଇଁ ରେଡ଼ି ହେଇଗଲେ। ଏଠି ଗେଟ୍ କତିରେ ଆସିକି ତ ସମସ୍ତେ, ଆଜି 10 ଦିନ ଛୁଟି ହେଇଯିବ ନା, ତ ସମସ୍ତେ ସମସ୍ତଙ୍କୁ ଟିକେ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଇଦେଲେ। ତ ତାପରେ ଆମେ ଗାଡ଼ିରେ ବସି ତ ଆମେ ଚାଲିଲୁ ଘରକୁ। ଆସିବା ବାଟରେ ମୁଁ ମାମୁନି କହିଲି, "ମାମୁନି, 10 ଦିନ ଛୁଟି ହେବ, କ'ଣ ପ୍ଲାନିଂ ଅଛି ନୂଆ ବର୍ଷ ପାଇଁ?" ତ ମାମୁନି ମୋ କଥା ଶୁଣି ଟିକେ ହସିଦେଲା। ତ ଆମେ ଏବେ ଘରକୁ କଥା ହେଇକା ପଳେଇ ଆସିଲୁ। ଘରେ ଆସି ପହଞ୍ଚି ଦେଖେ ତ ଦାଣ୍ଡରେ ଗୁଗୁମା ସକାଳେ ଶୋଇଥିଲା। ତ ମୁଁ ସ୍କୁଲ ଯାଇଥିଲି, ତ ମୋତେ ଦେଖି ସେ ପୁରା ଏକ୍ସାଇଟେଡ଼। ତ ସାଙ୍ଗେ ସାଙ୍ଗେ ପୁରା ଏତେ ଖୁସି ହେଇଗଲା, ମାନେ ମୋତେ ଦେଖିକି। ତାପରେ ମୋ ପାଖକୁ ଆସିବା ପାଇଁ ସେ ପୁରା ଚାଲି ଚାଲି ପଳେଇ ଆସିଲା। ତ ମୁଁ ଯାଇ ତାକୁ ଟିକେ କାଖେଇ ପକେଇଲି, ତ ବେଶୀ ଖୁସିରେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।